thought that you should know. I've been going solo. Want my love, baby, earn it. Yeah. Dancing on my own. See if you can follow. Got me feeling alive. Watch me go. मतलब मुड़ी मिक्सचर खाए की समझते हैं मैं बाहर ही लूँ ओडिशा जो पुणे छाड़ की ओडिशा जीवू वर्तमान मुड़ी मिक्सचर खाए की ब्रेकफास्ट रे समझते खाई और भी जी बेकार कौन है लोग को खुशी तो मुड़ी के खाई दे हेलो हाय नमस्कार वेलकम बैक टू माय न्यू ब्लॉग आज ही मुझे विदाय हमारो तो इतने लॉन्ग ट्रैवल परे वर्तमान में आज ही विदाय नौछु समस्तिंग थारु आयो पुणे थारु तो ओडिसा भी जाऊछु हमें वर्तमान फ्लाइट रू जी बजे आप मानक सब किसी मुझे सेयार करी केमती कौन आम जाऊ कौन केमती एंजय करुचु तो समस्त आम रेडी मुड़ी मिक्सचर खाई मुड़ी मिक्सचर केमती लगे समस्त मुड़ी मिक्सचर ब्रेकफास्ट पर पुणे कौन ब्रेक हो देखा आगे चलत तो बर्तमान आम अलरेडी होटेल बाहर गलु देखी नि होटेल तो जाऊ बर्तमान एयरपोर्ट देखा आप बर्तमान पुणे एयरपोर्ट पहुंच जाइए बाहर समस्त लाइन बोर्डिंग लाइन लगे सारे पुणे मैडम बर्तमान बोर्डिंग हम आम आधार कार्ड बर्तमान आपति भाव देखी पुणे एयरपोर्ट भितर दृश्य तो देखी निटी आउ एंजय करनी एयरपोर्ट को यू आम बाय बाय कहीकि बर्तमान अलरेडी एयरपोर्ट एंट्री नहीं सारे टाइम भी पाखे आस देखी आम फोटो सुट चलती समस्त भितर एंजय भी चलती बहुत सारा जन आसगले बर्तमान ओडी ओडी आम पहुंचबू ओडिशारे Please come in.
ବର୍ତ୍ତମାନ ଟାଇମ୍ ଆସିଯାଇଛି ପୁରା ବାଏ ବାଏ କହିକି ପୁନେକୁ ଆମର ଓଡ଼ିଶା ମାଟିକୁ ଯିବୁ ଏବେ। ତ ଅଲରେଡ଼ି ଆମର ଫ୍ଲାଇଟ୍ ଆସି ଲାଗିଗଲାଣି, ଆକାଶ ଏୟାରରେ ଆମର ଅଛି ଫ୍ଲାଇଟ୍। ତ ଆକାଶ ଏୟାର ଏଠି ରେଡ଼ି ହୋଇଗଲାଣି, ବର୍ତ୍ତମାନ ଆମେ ବର୍ତ୍ତମାନ ଏଣ୍ଟ୍ରି ନେଉଛୁ। ଚାଲନ୍ତୁ ତା ଭିତରକୁ ଗଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ବର୍ତ୍ତମାନ ମୁଁ କ୍ୟାମେରା ଏଇଠୁ ଅଫ୍ କରୁଛି। ତ ବାହାରର ଦୃଶ୍ୟ ବି ଟିକିଏ ଦେଖିନିଅନ୍ତୁ, ବର୍ଷା ବି ଆଜି ବହୁତ, ମାନେ ୱେଦର୍ଟା ଏତେ ଇଏ ଅଛି ତ କ୍ଲାଉଡ଼ି ଅଛି ବହୁତ। ତ ଭଲ ବି ଲାଗୁଛି, ବଟ୍ ଏନ୍ଜୟବୁଲ୍ ଲାଗୁଛି କି ନାହିଁ ଦେଖାଯାଉ ସେଇଟା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ନେଇସାରିଲୁଣି ୟା ଭିତରେ, ଦେଖିବା ଚାଲନ୍ତୁ ଭିତର ଦୃଶ୍ୟ। ଦେଖ ତମେ ସିଟ୍ କେମିତି ଆମ ସିଟ୍ ଏବେ ମିଳିଯାଇଛି ଆମକୁ, ପଛ ସିଟ୍ ଏଥର ହେଇଯାଇଛି ନା କ'ଣ? ଚଳିବ ତ? ଚଳିବ, ଆଡ଼ଜଷ୍ଟମେଣ୍ଟ କରିଦେବା। ବର୍ତ୍ତମାନ ଆମେ 31DEF ଇଞ୍ଜିନଙ୍କର ଅଛି, 31 ନମ୍ବର ବି ମିଳିଯାଇଛି। E-cigarettes, personal vaporizers, vape pens, e-cigars, e-hookah, vaping devices, etc. on ହେଇଯାଇଛି ବେ ଲଞ୍ଚ ଟାଇମ୍, ଆଉ ଲଞ୍ଚ ଟାଇମ୍ରେ ଆମ ପାଖରେ ଲଞ୍ଚ ବି ପହଞ୍ଚାଉଛି, ଆଉ ତା ସହିତ ଜୁସ୍ ବି। ତ ବର୍ତ୍ତମାନ ମା ଝିଅ ମିଶିକି ଫାଷ୍ଟ ଜୁସ୍ ପିଇବାରେ ବ୍ୟସ୍ତ, ମୋତେ ଆଉ ପଚାରୁନାହାନ୍ତି। ତ ମୁଁ ଦେଖିନିଅନ୍ତୁ ତାଙ୍କର ଫ୍ରାଏଡ଼ ରାଇସ୍ ଆଉ ବିରିୟାନୀ ଆମର ଆସିଯାଇଛି। ତ ଫ୍ଲାଇଟ୍ର ଖାଇବା ବି ମୋ ପାଇଁ ଫାଷ୍ଟ ଟାଇମ୍, ତ ଦେଖିବା ତା'ର ଟେଷ୍ଟ ବି ନେବା। ଫାଷ୍ଟ ଜୁସ୍ରୁ ମୁଁ ଷ୍ଟାର୍ଟ କରିସାରିଲିଣି, ବର୍ତ୍ତମାନ ଦେଖିନିଅନ୍ତୁ ମୋ ପାଖରେ ବି ଅଛି ଗୋଟେ ଫ୍ରାଏଡ଼ ରାଇସ୍ ଆଉ ଗୋଟେ ବିରିୟାନୀ। ତ ବର୍ତ୍ତମାନ ଖାଇବା
ଆମେ ପହଞ୍ଚିଗଲୁଣି ଅଲରେଡ଼ି ଭୁବନେଶ୍ୱର ଏୟାରପୋର୍ଟ ପାଖାପାଖି। ତ ବର୍ତ୍ତମାନ ଲ୍ୟାଣ୍ଡିଂ କରିବାକୁ ଯାଉଛି ଆମର ଆକାଶ ଏୟାର। ଅଲରେଡ଼ି ଦେଖନ୍ତୁ ତା'ର ଦୃଶ୍ୟ, ସବୁ ପାଖାପାଖି ଦୃଶ୍ୟ କେମିତି ଲାଗୁଛି। ତ ନିଜେ ବସିଥିବା ସମୟରେ ଲ୍ୟାଣ୍ଡ କରିବା, ଦେଖିବା ଆଉ ଏନ୍ଜୟବୁଲ୍ କେତେ, ସେଇଟା ମୁଁ ତ ଅଲରେଡ଼ି ଏକ୍ସପିରିଏନ୍ସ ନେଉଛି। ତ ଆପଣମାନଙ୍କର ବି ଏକ୍ସପିରିଏନ୍ସ ଯାହା ଥିବ ସେ ଜାଣିଥିବି। ଅଲରେଡ଼ି ଲ୍ୟାଣ୍ଡ କଲା, ବର୍ତ୍ତମାନ ଦେଖି ନିଅନ୍ତୁ। ବର୍ତ୍ତମାନ ପହଞ୍ଚିଗଲୁ ଆମର ଭୁବନେଶ୍ୱର। ଓଡ଼ିଶା ମାଟିରେ ପାଦ ଦେଇଦେଲୁ, ଉଡ଼ି ଉଡ଼ିକି ଆସି ପୁନେରୁ ଭୁବନେଶ୍ୱର। ତା ବର୍ତ୍ତମାନ ଓଡ଼ିଶା ରାସ୍ତା କେମିତି ଫିଲ୍ ଲାଗୁଛି, କେମିତି ଲାଗୁଛି ଆପଣମାନଙ୍କୁ? ସ୍ୟାଡ୍ ଲାଗୁଛି, କାହିଁକିନା ଆମେ କେତେ ମଜା ମସ୍ତି କରୁଥିଲୁ, କେତେ ଟ୍ରାଭେଲିଂ କରୁଥିଲୁ। ଏସବୁରୁ ଆମର ବହୁତ ଦିନ ଏବେ ଗ୍ୟାପ୍ ରହିବ, ସେଥିପାଇଁ ଠିକ୍ ନାହିଁ। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ, ଏବେ ତ ରୁମ୍କୁ ଯିବୁ, ଯିବାକୁ ପଡ଼ିବ। ଆଉ ସେ ମଜା ମସ୍ତି ନାହିଁ, ବହୁତ ମିସ୍ କରୁଛୁ ସେଇ ଜାଗାକୁ, ଆଉ ବିଶେଷ କରି ସେ ରିସୋର୍ଟକୁ ବହୁତ ମିସ୍ କରୁଛୁ। ପୁଣି ଦେଖା ହବ ନେକ୍ସଟ ଆଉ ନ୍ୟୁ ଭିଡ଼ିଓରେ। ତ ସେମିତି ଆଉ ଏମିତି ଭଲ ବ୍ଲଗ୍ ତ ନଥିବ, ସେଇଟା କାହିଁକି ଏତେ ମଜାଦାର ନଥିବ, କାହିଁକି ଆମେ ବହୁତ ଏନ୍ଜୟ କରୁଥିଲୁ, ସେ ଏନ୍ଜୟ ବି ନଥାଇପାରେ। କିନ୍ତୁ ନ୍ୟୁ ବ୍ଲଗ୍ରେ ନିହାତି ଦେଖା ହବ, ତ ସେଇଠି ମୋତେ ଭିଡ଼ିଓ ଥ୍ୟାଙ୍କ ୟୁ, ଲଭ୍ ୟୁ, ବାଏ। ସେଇଠି ୱେଟ୍ କରନ୍ତୁ, ଦେଖିନ ଯାଉଥିଲେ ଆମର ଭୁବନେଶ୍ୱର ଏୟାରପୋର୍ଟ। ତୁ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର। ଓଡ଼ିଶା ମାଟିରେ ପାଦ ଦେଲୁ ଉଡ଼ି ଉଡ଼ିକି ଆସିକି, ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। କେମିତି ଏକ୍ସପିରିଏନ୍ସ ଲାଗିଲା ରହିବାର ସେଠି? ବହୁତ ମିସ୍ କରିବୁ ଆମେ ସେସବୁକୁ, ବହୁତ ଦୁଃଖ ବି ଲାଗୁଛି। ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ଏଦିନ ଟ୍ରାଭେଲିଂ ପରେ। ତ ଏବେ ସମସ୍ତେ ସମସ୍ତଙ୍କ ଘରକୁ ଫେରିଯିବେ, ଆମେ ବି ଫେରିଯିବୁ ଆମ ଘରକୁ। ତ ପୁଣି କେବେ ଦେଖା ହବ, ପୁଣି ଏମିତି ଏନ୍ଜୟବୁଲ୍ ଟାଇମ୍ରେ ଯାଇ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ନ୍ୟୁ ଭିଡ଼ିଓରେ। ସେ ଯାଏ ବାଏ ବାଏ, ୱେଟ୍ ଆଣ୍ଡ୍ ୱାଚ୍, ଥ୍ୟାଙ୍କ ୟୁ, ଲଭ୍ ୟୁ ଅଲ୍, ବାଏ।